ପ୍ରଥମ ହେଉଛି ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର ଚୋରି ଡକାୟତ ରେପ ବ୍ରାଉନ ସୁଗର ମଦ ଗଞ୍ଜେଇ ଛିନ୍ଛତ୍ର, ଦ୍ୱିତୀୟ ଦରଦାମ ପନିପରିବାଠୁ ଆରମ୍ଭ କରି ଡାଲି ତେଲ ମସଲା ଘିଅ ସବୁ ରେଟ୍ ବଢ଼ିଯାଇଛି, ତୃତୀୟ ହେଉଛି ବେକାର ସମସ୍ୟା, ଚତୁର୍ଥ ହେଉଛି ଚାଷୀ ହତାଶ, ଧାନ ବିକ୍ରି ହେଇପାରୁନି, ସାର ମିଳୁନି, ମଞ୍ଜି ମିଳୁନି, ବିହନ ମିଳୁନି, ଚାଷୀ ହତାଶ, ଏବଂ ସରପଞ୍ଚମାନେ ଆସି ଆନ୍ଦୋଳନରେ ବସିଛନ୍ତି, ସମିତି ମେମ୍ବରମାନେ ଆସି ଆନ୍ଦୋଳନରେ ବସିଛନ୍ତି, ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ଅଙ୍ଗନବାଡ଼ି ବସିଛନ୍ତି, ଏବଂ ଆପଣଙ୍କର PhD ଷ୍ଟାଫ୍ ଅନୁସନ୍ଧାନ ବସିଛନ୍ତି, ଅନୁସନ୍ଧାନ ବସିଛନ୍ତି, ଗୋଟେ ଅପାରଗ ସରକାର ଚାଲିଛି, ତାରି ଉପରେ ବିଧାନସଭାରେ ଆଲୋଚନା ହେବ। ଏକଦମ ଗୋଟେ ହେଉଛି ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ସରପଞ୍ଚମାନେ ଗାଁ ଗଣ୍ଡା ଛାଡ଼ି ଆସି ପଡ଼ିଛନ୍ତି, ସମିତି ମେମ୍ବର ମାନେ ପଡ଼ିଛନ୍ତି, ୟାରି ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ବାର ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର।